ନମସ୍କାର ଶ୍ରୋତା ବନ୍ଧୁ, ମୁଁ ସଂଘମିତ୍ରା ପଟ୍ଟନାୟକ। ଆପଣମାନେ ଶୁଣୁଛନ୍ତି ଆଜିର କାହାଣୀ ଇନଷ୍ଟାଗ୍ରାମ ଆଇଡି ଏକ ଅଜବ ପ୍ରେମ। ଆଜି ପ୍ରବଳ ଖୁସି ଶିବାନୀ, ଦେଖା କରିବ ତା ମନର ମଣିଷକୁ, ଯାହା ସହ ସେ ଡେଲି ଇନଷ୍ଟାଗ୍ରାମରେ ଚାଟ୍ କରୁଥିଲା। ସେପଟେ ବିକାଶ ବି ବହୁତ ଖୁସି ଥାଏ ନିଜ ଅନଲାଇନ୍ ସାଙ୍ଗକୁ ଦେଖା କରିବାକୁ। ଦିନ ଯେତେ ପାଖଉଥାଏ, ଉତ୍କଣ୍ଠା ସେତେ ବଢ଼ୁଥାଏ। ଇନଷ୍ଟାଗ୍ରାମ ଆଇଡିର ନେମ୍ ମିଷ୍ଟିକାଲ ଡିମ୍ପଲ ଆଉ ଡେସ୍କ୍ରିପସନରେ କ୍ୟୁରିୟସ୍ ଏବାଉଟ୍ ମିଷ୍ଟ୍ରିୟସ୍ ଥିଙ୍ଗସ୍। ଏଇ ଆଇଡିଟା ଦେଖି ଆଉ ଆଇଡିରେ ଥିବା ଡିପିରେ ଥିବା ସୁନ୍ଦର ଆଖି ଦୁଇଟିକୁ ଦେଖି ଫଲୋ ରିକ୍ୱେଷ୍ଟ ପଠେଇ ଦେଇଥିଲା ରାହୁଲ। ଦୁନିଆ ପାଇଁ ଶିବାନୀ, ହେଲେ ସୋସିଆଲ ମିଡିଆରେ ରାହୁଲ, ରାହୁଲ ଦି ଲକର। ଧୀରେ ଧୀରେ ମିଷ୍ଟିକାଲ ଡିମ୍ପଲ ସହ ଚାଟ୍ ଚାଲିଲା ଆଉ ତାପରେ ଫୋନ୍ ନମ୍ବର ଦିଆନିଆ। ସେପଟେ ବିକାଶ, ଯିଏକି ମିଷ୍ଟିକାଲ ଡିମ୍ପଲ ଆଇଡିର କ୍ରିଏଟର ଥିଲା, ନିଜକୁ ସବୁବେଳେ ଝିଅଙ୍କ ଭଳି ସଜଉଥିଲା। ସମସ୍ତଙ୍କ ପାଇଁ ବିକାଶ, ହେଲେ ସୋସିଆଲ ମିଡିଆରେ ଡିମ୍ପଲ। ବିକାଶକୁ ଭଲ ମେକଅପ୍ କରି ଆସୁଥିଲା, ତେଣୁ ସେ ନିଜକୁ ଭଲ ଭାବେ ସଜେଇ ପାରୁଥିଲା ଆଉ ଫଟୋକୁ ଏଡିଟ୍ କରି ସୋସିଆଲ ମିଡିଆରେ ଛାଡ଼ି ଦୁନିଆକୁ ସହଜରେ ବୋକା ବନେଇ ପାରୁଥିଲା। ପ୍ରକୃତରେ କିନ୍ତୁ ସେ ଏକ ସାଥୀର ସନ୍ଧାନରେ ଥିଲା। ଏମିତି ଦିନେ ରାହୁଲର, ମାନେ ଶିବାନୀର ଫଲୋ ରିକ୍ୱେଷ୍ଟ ଆସିଥିଲା। ସେ ତାକୁ ଆକ୍ସେପ୍ଟ କରିଥିଲା। ପରେ ଚାଟ୍, ଫୋନରେ କଥାବାର୍ତ୍ତା, ପୁଣି ଦେଖା କରିବାକୁ ଜିଦ୍। ବିକାଶ ଓରଫ ମିଷ୍ଟିକାଲ ଡିମ୍ପଲ ଶିବାନୀ ଓରଫ ରାହୁଲ ଦି ଲକରକୁ ପ୍ରମିସ୍ କରାଇ ନେଲା, ଯଦି ମୋତେ ଦେଖି ତମର ପସନ୍ଦ ନ ହୁଏ, ତେବେ ମୋ ସହ ପ୍ଲିଜ୍ ଫ୍ରେଣ୍ଡସିପ୍ ଭାଙ୍ଗିବନି। ଏମିତି ହୋଇ ଦୁହେଁ ରାଜଧାନୀର ଏକ ସପିଂ ମଲରେ ଦେଖା କରିବାକୁ ସ୍ଥିର କଲେ। ଅପେକ୍ଷିତ ଦିନଟି ଆସିଗଲା। ଶିବାନୀ ଆଗୁଆ ଆସି ୱେଟ୍ କରିଥାଏ, କିନ୍ତୁ ଭାରି ଚିନ୍ତାରେ ଥାଏ। ଘରେ ତା ପୁଅ ପିଲା ବେଶକୁ ଜମା ବି ପସନ୍ଦ କରନ୍ତିନି, ତେଣୁ ସେ ସେଇ ଝିଅ ପିଲା ଡ୍ରେସ୍ ପିନ୍ଧି ଆସିଥାଏ। ଏଣେ ବିକାଶର ବି ସମଦଶା। ତାର ମେକଅପ୍ ହବା, ଝିଅଙ୍କ ଭଳି ଡ୍ରେସ୍ ପିନ୍ଧିବା ତାଙ୍କ ଘରେ ଜମାରୁ ପସନ୍ଦ କରନ୍ତିନି, ତେଣୁ ସେ ବି ସେଇ ପୁଅ ପିଲା ପ୍ୟାଣ୍ଟ ସାର୍ଟରେ ଆସିଥାଏ। ସପିଂ ମଲରେ ପହଞ୍ଚି ଫୋନ୍ କଲା ବିକାଶ ଶିବାନୀକୁ। ଶିବାନୀ କହିଲା, ମୁଁ ହାତ ହଲଉଛି ଦେଖ। ସେ ତ ନିଜ ପୁରୁଷ ବନ୍ଧୁକୁ ଦେଖା କରିବାକୁ ଆସିଛି, ସେ ବା କାହିଁକି ସେ ଝିଅକୁ ଅନେଇବ? ସେ ପୁଣି ଫୋନ୍ କଲା। ଏଥରକ ରିଙ୍ଗଟା ତା ପାଖରେ ଶୁଭିଲା। ତମେ କ'ଣ ରାହୁଲ? ମତେ ଧୋକା କାହିଁକି ଦେଲ? ଶିବାନୀ ବି କହିଲା, ତମେ କ'ଣ ଡିମ୍ପଲ? ତମେ ବି ତ ମତେ ଧୋକା ଦେଲ। ଦୁହେଁ ଧୋକା ଖାଇଥିଲେ ବି ଏକାଠି ବସିଲେ। ଯେହେତୁ ଦେଖା ହେବା ପୂର୍ବରୁ ହିଁ ଦୁହେଁ ଦୁହିଁଙ୍କୁ ଭଲ ପାଇ ବସିଥିଲେ, ତେଣୁ ନିଜ ନିଜର ପରିସ୍ଥିତି କଥା କହିଲେ। ପୁଣି ଦୁହେଁ ଖୁସି ହେଇଗଲେ ଯେ ବାହାଘର ପାଇଁ ଘରେ ଖୁସିରେ ରାଜି ହେଇଯିବେ, କାରଣ ଦୁନିଆ ପାଇଁ ତ ସେମାନେ ଶିବାନୀ ଆଉ ବିକାଶ। ତା ଛଡ଼ା ଘର ଲୋକ ଆମ ହାବଭାବ ଦେଖି ବିରକ୍ତ ଥିଲେ, କିନ୍ତୁ ଏବେ ଆଉ ହେବେନି। ଶିବାନୀ କହିଲା, ଦୁନିଆ ଆଗରେ ତମେ ମୋ ସ୍ୱାମୀ, ମୁଁ ତମ ସ୍ତ୍ରୀ, କିନ୍ତୁ ପ୍ରକୃତରେ ମୁଁ ତମ ସ୍ୱାମୀ, ତମେ ମୋ ସ୍ତ୍ରୀ। ଖୁସିରେ ଗଦଗଦ ହୋଇ ପଡୁଥିଲେ ଦୁହେଁ। ହାତ ଧରାଧରି ହୋଇ ଅସ୍ତଗାମୀ ସୂର୍ଯ୍ୟକୁ ଦେଖୁଥିଲେ ଆଉ ନିଜର ସୁନ୍ଦର ଭବିଷ୍ୟତର ରଚନା କରୁଥିଲେ। ତେବେ ଏମିତି ସୁନ୍ଦର ସୁନ୍ଦର କାହାଣୀ ଶୁଣିବା ପାଇଁ ଏବଂ ପଢ଼ିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ପ୍ରତିଲିପି ଆପ୍। ରହିଲି, ନମସ୍କାର, ଜୟ ଜଗନ୍ନାଥ।